ଦେଇ ପଳେଇବ ଫେଣି ଭୁବନେଶ୍ୱର। ସକାଳୁ ଉଠିଲା ବେଳେ ଦେଇ ତାର ବାହାରି ସାରିଲାଣି ଯିବ ବୋଲି ଭୁବନେଶ୍ୱର। ମାଆ ତା ପଛରେ ଦୌଡ଼ି ଯାଉଛି କ'ଣ ପାଇଁ ନା କାଳେ ବସ୍ ଫେଲ୍ ହେଇଯିବ କି, ସେ ଲାଗି ଶୀଘ୍ର ତା ଜିନିଷ ପତ୍ର ସବୁ ରୋଡ଼ ଉପରକୁ ଯାଉଛି। ଆଜି ଯେହେତୁ ସୋମବାର ଥିଲା ମୁଁ ଗାଧୋଇ ପାଧୋଇ ବାହାରିଗଲି ମନ୍ଦିର, ଯେହେତୁ ଶୀଘ୍ର ଉଠିଲି ତ ଶୀଘ୍ର ପଳେଇ ଆସିଲି। ଶୀଘ୍ର ଆସି ଦେଖିଲା ଗୋଟେ ଫାଇଦା ହେଲା କ'ଣ ଯେ ଲୋକ ବହୁତ କମ୍ ମନ୍ଦିରରେ, ତେଣୁ ଆରାମସେ ଦର୍ଶନ କଲି। ଦର୍ଶନ କରିସାରିଲା ପରେ ମୁଁ ପଳେଇ ଆସିଲି ହନୁମାନ ମନ୍ଦିର। ହନୁମାନ ମନ୍ଦିରରେ ବହୁତ ଲୋକ କମ୍ ଥିଲେ। ସବୁ ଦର୍ଶନ କରିସାରିଲା ପରେ ଚନ୍ଦନଟିଆ ମାରି ପଳେଇ ଆସିଲି ମୁଁ ଘରକୁ। ଘରେ ଆସି ଯେହେତୁ ଚକୁଳି ପିଠା ସହିତ ଆଳୁ ଭଜା ମୋତେ ତ ବହୁତ ଭଲ ଲାଗେ, ତ ଖାଇସାରିଲି। କାହାକୁ ଭଲ ଲାଗେ ମୋତେ କମେଣ୍ଟରେ କହିକି ଯିବେ। ଖାଇସାରିଲା ପରେ ମୁଁ ବାହାରି ଆସିଲି ଦୋକାନ ଆସି ଦେଖିଲା ବେଳକୁ ସାରଥି ବାବାଙ୍କର ପଳେଇ ଆସିଛି ଡୁପ୍ଲିକେଟ୍ ଭର୍ସନ୍। ଆଉ ଇଏ ପୁରା ଅବିକଳ ସାରଥି ବାବା ଭଳିଆ ଦେଖାଯାଉଛି ନା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ମୋତେ ତ ଲାଗୁଛି ପୁରା ଅବିକଳ। ତାପରେ ରସୁଣ ମୁଡ଼କି ଖାଇକି ପଳେଇ ଆସିଲି ଘରକୁ ଖାଇବା ପାଇଁ। ଆସି ଘରେ ଖାଇବା ଦେଖିଲା ଯେ ମାଆ ତାର ବନେଇନି, ଦେଇ ଯାଇଥିଲା ଟିକେ ସିଲେଇ, ସେ ପଳେଇ ଆସିଥିଲା ଛେଳି ଡେରି ଯାଏଁ ଜଗୁଥିଲା। ତାପରେ ମୁଁ ପଳେଇ ଆସିଲି ଆମ ଗେଣ୍ଡୁ ଗଛ ଦେଖିବା ପାଇଁ। ମାଆ ଯେ ତାପରେ ରୋଷେଇ କରିସାରିଲା ପରେ ମୁଁ ପଳେଇ ଆସିଲି ଖାଇବା ପାଇଁ। ସମସ୍ତେ ସହିତ ମିଶି ଖାଇସାରିଲା ପରେ ମୁଁ ବାହାରି ଆସିଲି ଫେଣି ଦୋକାନକୁ। ଆପଣମାନେ କୁଆଡ଼େ ଯିବେନି, ମୋ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରି ଇନଷ୍ଟା ଦେଖିଲେ ଫଲୋ କରିକି ଯିବେ। ରହୁଛି ଜୟ ଜଗନ୍ନାଥ। ଜଗନ୍ନାଥ ତମକୁ ଭଲ ରଖନ୍ତୁ।